ନିଶ୍ୱାସ କୁ ଏଠି ବିଶ୍ୱାସ ନାହିଁ ରେ, କାହିଁକି କରିବୁ ଗର୍ବ ଅହଙ୍କାର। କଳି ଯୁଗର ଏ ବିଚିତ୍ର ସଂସାର, କେହି ନୁହେଁ ଏଠି କାହାର। ସମ୍ପର୍କର ସିନ୍ଧୁ ମୁହାଣରେ ଖାଲି ଛଳନାର ଢେଉ ମାଳ ମାଳ। ସମ୍ପର୍କର ସିନ୍ଧୁ ମୁହାଣରେ ଖାଲି ଛଳନାର ଢେଉ ମାଳ ମାଳ। ସ୍ୱାର୍ଥର ହାଟରେ ସ୍ୱାର୍ଥ ସରିଗଲେ, ସମ୍ପର୍କରେ ରହିବନି ତାଳମେଳ। ମୂଳଦୁଆ ତାର ଛଳନାର ଗନ୍ତା ଘର, କପଟି କଥାରେ ଭାସିବୁରେ ତୁହି, ହେଜି ପାରିବୁନି ରୂପ କାହାର। ରୂପଟିକୁ ତୁହି ଆଦରି ନବୁରେ, ଦିଶିବ ସବୁ ସୁନ୍ଦର। କ୍ଷଣକେ ତୁଟାଇବେ ସମ୍ପର୍କର ଡୋର, କେହି ନୁହେଁ ଏଠି କାହାର। ସୁଖର ପିଡ଼ିକୁ ମେଲାଇ ଦେବେରେ, ଭାବିବୁ ନେବି ସାଉଁଟି। ମଉକା ଦେଖିଲେ କରିବେ ପ୍ରହାର, ପାରିବୁନି ଆଉ ଉଠି। ମିଛର ଘାଟରେ ନାବିକ ସଜାଇ, ନଦୀ ଗର୍ଭେ ଦେବେ ଠେଲି। ତୁଠକି ଘାଟ ପାଇବୁନି କିଛି, ନଦୀ ସ୍ରୋତେ ଯିବୁ ଦୋହଲି। ସମ୍ପର୍କ ଖେଳଇ ରଙ୍ଗର ଅବିର, ରକତରେ ହୋଇ ସରସର। ମିଛ ମାୟାଟାରୁ ଦୂରେଇ ରୁହରେ, କେହି ନୁହେଁ ଏଠି କାହାର।